ନମସ୍କାର, ଓଡ଼ିଶା ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ବଡ଼ ଖବର, ଓଡ଼ିଶାରେ ଆଂଶିକ କୋହଳ ହେଲା ତାଲାବନ୍ଦ କଟକଣା। 2 ସପ୍ତାହ ପାଇଁ ଆଂଶିକ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ 17 ଜୁନରୁ 1 ଜୁଲାଇ ଯାଏଁ ଆଂଶିକ ଲକଡାଉନ ଜାରି ରହିବ। 17 ଜିଲ୍ଲାରେ ସଂକ୍ରମଣ କମୁଥିବାରୁ ଲକଡାଉନ କୋହଳ କରିଛନ୍ତି। ସେଠାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିପାରିବ। ବାକି 13ଟା ଜିଲ୍ଲାରେ ସକାଳ 6ଟାରୁ ଦିନ 1ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ସେପଟେ mall, salon, gym, cinema hall ଇତ୍ୟାଦି ବନ୍ଦ ରହିବ। ଏହି ସମୟରେ ଟିକା ପାଇଁ ଲୋକମାନେ ଯାଇପାରିବେ। ବ୍ୟାଙ୍କିଂ କାର୍ଯ୍ୟ ଜାରି ରହିବ। ସକାଳ 6ଟାରୁ 9 ମର୍ଣ୍ଣିଂ ୱାକ୍ ଏବଂ ସାଇକ୍ଲିଂ କରିପାରିବେ। ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ସପ୍ତାହାନ୍ତ ସଟ୍ଡାଉନ୍ ବି ପୂର୍ବପରି ଜାରି ରହିବ। ବାହାଘର ଭୋଜି ଉପରେ କଟକଣା ରହିବ। ଅନ୍ତିମ ସଂସ୍କାରରେ ବି ସେହି କଟକଣା ରହିବ। ସାରା ରାଜ୍ୟରେ ମନ୍ଦିର ବନ୍ଦ ରହିବ, କିନ୍ତୁ ନୀତି ପୂର୍ବପରି ଚାଲୁ ରହିବ। ଦେଶରେ ବଦଳିଲା ଟିକାକରଣ ନିୟମ। ଏବେ କୋୱିନ୍ ଆପ୍ରେ ପଞ୍ଜୀକରଣ ନକରି ସିଧା ଟିକାକରଣ କେନ୍ଦ୍ରକୁ ଯାଇ ନେଇପାରିବେ ଟିକା। କହି ରଖୁ କି, ଟିକା ନେବାକୁ ଆଗ୍ରହ ଥିବା ଅନେକ ଲୋକମାନେ ଅନଲାଇନ୍ ପଞ୍ଜୀକରଣ ବାବଦରେ ଜାଣିନଥିବାରୁ ସେମାନେ ପଞ୍ଜୀକରଣ କରିପାରୁନାହାନ୍ତି ଓ ଟିକା ନେବାରୁ ବଞ୍ଚିତ ହେଉଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି କି, ଆଶାକର୍ମୀମାନେ ସମସ୍ତ ଗ୍ରାମୀଣ ଅଞ୍ଚଳ ଓ ଅପହଞ୍ଚ ଇଲାକାରେ ପହଞ୍ଚି ଲୋକମାନଙ୍କ ଅନଲାଇନ୍ ପଞ୍ଜୀକରଣ ବାବଦରେ ସଚେତନ କରାଇବେ। ରାତିରେ ଝଲସିବ ଶ୍ରୀମନ୍ଦିର। ଲାଗିବ ଦାମୀ 3D light. 1.5 କୋଟି ଖର୍ଚ୍ଚ କରିବ ପ୍ରତ୍ନତତ୍ତ୍ୱ ବିଭାଗ। ଆହୁରି ସୁନ୍ଦର ଦିଶିବ ଶ୍ରୀମନ୍ଦିର। ସନ୍ଧ୍ୟାରେ ଆଲୋକମାଳାରେ ଝଲସିବ ଅଁଳାବେଢ଼ା ଠାରୁ ଆରମ୍ଭ କରି ମେଘନାଦ ପାଚେରୀ। ଚାରିଆଡ଼େ ଦାମୀ 3D light ସଂଯୋଗ କରାଯିବ, ଯଦ୍ୱାରା ଭକ୍ତମାନେ ଶ୍ରୀମନ୍ଦିରର ଅପରୂପ ସୌନ୍ଦର୍ଯ୍ୟକୁ ଘନ ଅନ୍ଧକାରରେ ବି ଦୂରରୁ ସ୍ପଷ୍ଟ ଦେଖିପାରିବେ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ପୂର୍ଣ୍ଣ ନକ୍ସା ପ୍ରସ୍ତୁତ କରିଥିବା ବେଳେ ଆସନ୍ତା 17 ତାରିଖରୁ ଏହି କାମ ଆରମ୍ଭ ହେବାକୁ ଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କେନ୍ଦ୍ରର ସୂଚନା ମୁତାବକ, ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଟିକିଏ ଅଧିକ ରହିବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆଉ କିଛି ଦିନ ପରେ ହୁଏତ ମାଷ୍ଟର କ୍ୟାଣ୍ଟିନରେ ଥିବା ଘୋଡ଼ା ଦେଖା ନ ଯାଇପାରେ। କେଇ କିଲୋମିଟର ଦୂରରେ ଥିବା ରାଜଭବନ ଛକ ନିକଟକୁ ଏହାକୁ ଉଠାଇ ନେବାକୁ ଯୋଜନା ପ୍ରସ୍ତୁତି ଚାଲିଛି। ସ୍ମାର୍ଟ ସିଟି ପ୍ରକ୍ରିୟାକୁ ସମ୍ପ୍ରସାରଣ କରିବା ପାଇଁ ଏହି କାମ କରାଯାଉଛି। ଯୋଜନା ମୁତାବକ ଯଦି ଏହାକୁ ବାସ୍ତବର ରୂପ ଦିଆଯାଏ, ତେବେ ଦଶନ୍ଧି ଦଶନ୍ଧି ଧରି ରାଜଧାନୀର ପରିଚୟ ହୋଇଥିବା ଏହି ଐତିହ୍ୟଟି ତା'ର ଠିକଣା ବଦଳାଇବ। ତେବେ ସ୍ମାର୍ଟ ସିଟି ପାଇଁ ପ୍ରତିମୂର୍ତ୍ତି ହଟାଇବା ନିଷ୍ପତ୍ତିକୁ ବିରୋଧ ଆରମ୍ଭ ହୋଇଯାଇଛି। ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିବା ଏହି ପ୍ରତିମୂର୍ତ୍ତିକୁ ହଟାଇବାକୁ ନେଇ ଆରମ୍ଭ ହୋଇଛି ବିବାଦ। ମୌଳିକତା ଆଘାତକୁ ଦେଇ ପରିବର୍ତ୍ତନ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ। ପୁଣି ବଢ଼ିଲା ଶ୍ରୀମନ୍ଦିରର କଟକଣା। ମନ୍ଦିର ଖୋଲିବା ନେଇ ପୁଣି କଟକଣା ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଜୁଲାଇ 25 ଯାଏଁ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାଇଁ ମନ୍ଦିର ନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ପରେ ମନ୍ଦିର ଖୋଲିବା ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେହିପରି ଚଳିତ ବର୍ଷ ସ୍ନାନଯାତ୍ରା ଓ ରଥଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। କୋହଲିଙ୍କ ପାଖରେ ଆଉ ଏକ ରେକର୍ଡର ସୁଯୋଗ। ରିକି ପଣ୍ଟିଂଙ୍କୁ ଟପି ପାରନ୍ତି ବିରାଟ। ଯଦି କୋହଲି ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକ ହାସଲ କରନ୍ତି, ତେବେ ଅଧିନାୟକ ହିସାବରେ ଆନ୍ତର୍ଜାତିକ କ୍ରିକେଟରେ ଅଧିକ ଶତକ ହାସଲ କରିଥିବା ଖେଳାଳି ହୋଇପାରିବେ। ଅଧିନାୟକ ହିସାବରେ ବର୍ତ୍ତମାନ ରିକି ପଣ୍ଟିଂ ଓ କୋହଲି 41ଟି ଶତକ ହାସଲ କରିଛନ୍ତି। କୋହଲି 12,343 ରନ୍ କରିଥିବା ବେଳେ 41ଟି ଶତକ ଏବଂ 54ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଦେଶରେ ଆଜିଠାରୁ ସୁନାଗହଣା ଓ ଅନ୍ୟାନ୍ୟ ସୁନା ସାମଗ୍ରୀ ଉପରେ ହଲମାର୍କିଂକୁ ବାଧ୍ୟତାମୂଳକ କରାଯାଇଛି। ଗତକାଲି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହି ସମ୍ପର୍କରେ ଘୋଷଣା କରାଯାଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଶରେ 256ଟି ଜିଲ୍ଲାରେ ଏହି ନିୟମ ଲାଗୁ ହେବ ଓ ପରେ ପର୍ଯ୍ୟାୟକ୍ରମେ ଏହାକୁ ସାରା ଦେଶରେ ଲାଗୁ କରାଯିବ। ମିଥୁନ ଚକ୍ରବର୍ତ୍ତୀଙ୍କ ପାଇଁ ଭାରି ପଡ଼ିଲା ନିର୍ବାଚନୀ ସଭାରେ ବିବାଦୀୟ ବୟାନ। ଥାନାକୁ ଡାକି ପଚରାଉଚରା କଲା କୋଲକାତା ପୋଲିସ। ସୂଚନା ମୁତାବକ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ଏକ ସଭାରେ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ପୋଲିସ ତାଙ୍କୁ ନୋଟିସ୍ କରିଥିଲା। ତାଙ୍କ ଭାଷଣ ହିଂସା ଉଦ୍ରେକକାରୀ ବୋଲି ଅଭିଯୋଗ କରି ମାଣିକତାଲା ପୋଲିସ ଷ୍ଟେସନରେ ତାଙ୍କ ନାମରେ ଅଭିଯୋଗ ହୋଇଥିଲା। ମାଣିକତାଲା ଥାନାରେ ଦାଖଲ ହୋଇଥିବା ଅଭିଯୋଗରେ ଦାବି କରାଯାଇଥିଲା କି ସେ ମାର୍ଚ୍ଚ 7ରେ ମିଥୁନ ବିଜେପିରେ ସାମିଲ ହେବା ପରେ ଆୟୋଜିତ ସଭାରେ କହିଥିଲେ କି ମାରିବ ଏଖାନେ, ଲାଶ ପଡ଼ବ ସେଖାନେ, ଅର୍ଥାତ୍ ଏଠାରେ ତୁମକୁ ମାରିଲେ ସେଠାରେ ଯାଇ ତୁମର ଲାଶ ପଡ଼ିବ। ଏହା ସହ ଗୋଟିଏ ଜଙ୍କସନରେ ତୁମେ ଫଟୋ ହୋଇଯିବ ବୋଲି ମଧ୍ୟ ସେ କହିଥିଲେ। ଏହାକୁ ନେଇ ନିର୍ବାଚନ ପରେ ରାଜ୍ୟରେ ହିଂସା ଦେଖିବାକୁ ମିଳିଥିଲା। ପୁଣି ଅଡ଼ୁଆରେ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର। ଏକ ମାମଲାକୁ ରଫାଦଫା କରିବାକୁ ଜଣେ ଯୁବତୀଙ୍କ ପରିବାର ଉପରେ ଚାପ ପକାଉଥିବା ଅଭିଯୋଗ। ଚାପ ପକାଉଥିବାର ଅଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ, ଯେଉଁଥିରେ ଦେବାଶିଷ ଯୁବତୀଙ୍କ ପରିବାର ଉପରେ ଏତଲା ପ୍ରତ୍ୟାହାର କରିବାକୁ ଚାପ ପକାଉଛନ୍ତି। ସେପଟେ ଅଡ଼ିଓ ଭାଇରାଲ ହେବା ପରେ ଗତକାଲି କିଛି ଦୁର୍ବୃତ୍ତ ରାତି ଅଧରେ ଯୁବତୀଙ୍କ ଘର ଉପରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଦେଶ ଛାଡ଼ି ଚାଲିଯାଉଛନ୍ତି ଧନୀ। ବିଦେଶରେ ଯାଇ ବସବାସ କରିବାକୁ ଧନୀ ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖାଯାଇଛି। ନିକଟରେ ଏମିତି ଏକ ରିପୋର୍ଟ ଆସିଛି, ଯାହା ସଭିଙ୍କୁ ଚକିତ କରିଛି। ଆଫ୍ରୋ ଏସିଆ ବ୍ୟାଙ୍କର ଏକ ରିପୋର୍ଟ ଅନୁସାରେ, 1 ମିଲିୟନ ଡଲାରରୁ 10 ମିଲିୟନ ଡଲାର ବିଶିଷ୍ଟ ଧନୀ ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲି ଯାଉଛନ୍ତି। ଏହି ତାଲିକାରେ ଚୀନ ଏକ ନମ୍ବର ସ୍ଥାନରେ ରହିଥିବା ବେଳେ ଭାରତ ଦୁଇ ନମ୍ବର ସ୍ଥାନରେ ରହିଛି। 2019ରେ ଚାଇନାରେ 16,000 ଓ ଭାରତରେ 7,000 ଧନୀ ବ୍ୟକ୍ତି ନିଜ ଦେଶ ଛାଡ଼ି ବିଦେଶକୁ ଯାଇଥିବା ଏକ ରିପୋର୍ଟ ପକ୍ଷରୁ କୁହାଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।